ଜଗନ୍ନାଥ। ନମସ୍କାର, ମୁଁ ରଞ୍ଜନ କୁମାର ଦାସ। ଆଜି ବାବା ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମ ଗ୍ରାମର ଜଣେ ଅଛନ୍ତି ସାଧୁ ଭାଇ, ଯାହାକି ସେ ଆଜି ଦଶ ଅବତାର ବିଷୟରେ ଆପଣମାନଙ୍କୁ କିଛି ଜଣାଇବେ। ଆସନ୍ତୁ, ତାଙ୍କ ସହିତ ଭେଟ କରିବା। ଆଜ୍ଞା, ଆପଣଙ୍କ ନାଁଟା? ଅଶୋକ ସ୍ୱାଇଁ। ଆଚ୍ଛା। ବାବା ବିଶ୍ୱନାଥ ସଂକୀର୍ତ୍ତନ ମଣ୍ଡଳୀ, ମହିଳ। ଆଜ୍ଞା, ଦଶ ଅବତାର ବିଷୟରେ ଟିକେ ଆମକୁ ଜଣାନ୍ତୁ। ଦଶ ଅବତାର ବିଷୟରେ, ଭଗବାନଙ୍କର ସତ୍ୟଯୁଗର ପ୍ରଥମ ଅବତାର ମୀନ ଅବତାର। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦଂ ବିହିତ ବହିତ ଚରିତ୍ର ମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତାର ଅର୍ଥ ହେଲା, ଭଗବାନ ଶଙ୍ଖାସୁରକୁ, ଶଙ୍ଖାସୁର ଯେତେବେଳେ ବେଦ ଚୋରି କରି ନେଇ ପୃଥିବୀ ଗର୍ଭରେ ଲୀନ ହୋଇଯାଇଥିଲା ସମୁଦ୍ର ଗର୍ଭରେ, ତାକୁ ବେଦ ଉଦ୍ଧାର କରିବାକୁ ଯାଇ ଭଗବାନ ସମୁଦ୍ର ଗର୍ଭରେ ତାକୁ ବଦ୍ଧ କରି ବେଦଟିକୁ ଉଦ୍ଧାର କରିଥିଲେ। ଏ ଅର୍ଥ, ଶ୍ଳୋକର ଅର୍ଥ ହେଲା ଏଇଆ। ଦ୍ୱିତୀୟ ଅବତାର ସେଇ ସତ୍ୟ ଯୁଗର। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଶ୍ୟପ ରୂପ ଜୟ ଜଗଦୀଶ ହରେ। ଯେତେବେଳେ ଆମର ସମୁଦ୍ର ମନ୍ଥନ କରାଯାଉଥିଲା, ତାପରେ ମନ୍ଦରାଚଳ ପର୍ବତ ପଡ଼ିକିରି ମନ୍ଥନ ହେଉଥିଲା, ସେ ମନ୍ଦରାଚଳ ଯେତେବେଳେ ଡୁବିଯିବାକୁ ବସିଲା, ତେଣୁ ଭଗବାନ କଶ୍ୟପ ରୂପ ଧାରଣ କରି ସେ ମନ୍ଦରାଚଳକୁ ନିଜ ପୃଷ୍ଠରେ ଧାରଣ କରିଥିଲେ। ତେଣୁ କଶ୍ୟପ ରୂପର ତାତ୍ପର୍ଯ୍ୟ ଏଇଆ। ଇଏ ହେଲା ସେଇ ସତ୍ୟଯୁଗର ଭଗବାନଙ୍କର ତୃତୀୟ ଅବତାର। ତୃତୀୟ ଅବତାର। ବସତି ଦଶନ ଶିଖର ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ବଗ୍ନି ମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ଭଗବାନ ଯେତେବେଳେ ଆମର ହିରଣ୍ୟାକ୍ଷ ପୃଥିବୀକୁ ଚୋରି କରି ନେଇ ସମୁଦ୍ର ଗର୍ଭରେ ଲୁଚିଥିଲା, ତେଣୁ ଭଗବାନ ଦନ୍ତାଗ୍ରେ ପୃଥିବୀକି ଧାରଣ କରି ହିରଣ୍ୟାକ୍ଷକୁ ସମୁଦ୍ର ମଧ୍ୟରେ ବଦ୍ଧ କରି ପୃଥିବୀକି ଉଦ୍ଧାର କରି ଆଣିଥିଲେ। ତେଣୁ ଭଗବାନଙ୍କର ଇଏ ହେଲା ତୃତୀୟ ଅବତାର, ବରାହ ଅବତାର। ଧନ୍ୟବାଦ। ପରବର୍ତ୍ତୀ ଅବତାର ହେଲା ଭଗବାନଙ୍କର ନରସିଂହ ଅବତାର। ଇଏ ସେଇ ସତ୍ୟଯୁଗର। ଇଏ ଶ୍ଳୋକଟି ହେଲା, ତବକର କମଳବରେ ନଖ ମଜବୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶ୍ୟପୁ ତନୁ ଭୃଙ୍ଗଂ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ହିରଣ୍ୟ କଶ୍ୟପ ଯେତେବେଳେ ପାପ ଭାରା ବଢ଼ିଗଲା, ନିଜ ପୁଅକୁ କହିଲା, ତୁ ଭଗବାନ ହରିକି ଦେଖା। ତା ପୁଅ କହିଲା, ଏ କୁମ୍ଭ ମଧ୍ୟରେ ହରି ଅଛନ୍ତି। ଯେତେବେଳେ କୁମ୍ଭ ମଧ୍ୟରେ ଖଡ଼ଗ ପ୍ରହାର କରିଛି, ସେଇଠୁ ହରି ବାହାରିକିରି ତାକୁ ନଖରେ ବିଦାରଣ କରିକିରି ତାର ବକ୍ଷ ତାକୁ ବଦ୍ଧ କଲେ। ଏ ଅବତାରଟି ହେଲା ସେଇ ସତ୍ୟଯୁଗର ଭଗବାନଙ୍କର ଚତୁର୍ଥ ଅବତାର। ସେଇ ସତ୍ୟଯୁଗର ଭଗବାନଙ୍କର ହେଲା ପଞ୍ଚମ ଅବତାର। ଯେତେବେଳେ ରାଜା ବଳି ଯଜ୍ଞ କରି ଇନ୍ଦ୍ରପଦ ପାଇବା ଲାଳସାରେ ଯଜ୍ଞ କରି ରାଜାମାନଙ୍କୁ ବନ୍ଦୀ କରିଥିଲା, ଭଗବାନ ବାମନ ବେଶ ଧରି ଯାଇ ବଳିକୁ ବଧ କରିଥିଲେ। ଇଏ ହେଲା, ଛଳୟସି ବିକ୍ରମଣେ ବଳି ମଦ୍ଭୂତ ବାମନ ପଦନଖ ନିରଜନି ତର୍ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଇଏ ସେଇ ସତ୍ୟଯୁଗର ପଞ୍ଚମ ଅବତାର, ବାମନ ଅବତାର। ଧନ୍ୟବାଦ। ପରବର୍ତ୍ତୀ ଅବତାର ହେଲା ଷଷ୍ଠ ଅବତାର। ଇଏ ତୃତୀୟ ଯୁଗର। ଯେତେବେଳେ ପାପୀ ରାଜାମାନେ ବ୍ରାହ୍ମଣ ବା ଋଷିମାନଙ୍କୁ ଉପରେ ଅତ୍ୟାଚାର କଲେ, ତେଣୁ ଋଷି ଯମଦଗ୍ନିଙ୍କ ପୁଅ ଭଗବାନ ପରଶୁରାମ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପଂ ସ୍ନୋ ପୟସୀ ପୟସୀ ସମିତ ଭବତାପଂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରାଜାମାନଙ୍କୁ ବଧ କରି ଏ ପୃଥିବୀକି ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ଭଗବାନଙ୍କର ଏ ଷଷ୍ଠ ଅବତାର, ତୃତୀୟ ଯୁଗର ଅବତାର। ଧନ୍ୟବାଦ। ପରବର୍ତ୍ତୀ ଅବତାର ଇଏ ସେଇ ତୃତୀୟ ଯୁଗର ଭଗବାନ ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ବିତରସି ଦିଖୁରଣେ ଦିଗପତି କମନୀୟଂ ଦଶମୁଖ ମୌଳି ବଳି ରାମଣୀୟଂ କେଶବ ଧୃତ ରାମ ଶରୀର ଜୟ ଜଗଦୀଶ ହରେ। ଯେତେବେଳେ ପୃଥିବୀର ପାପୀ ରାବଣ ତାର ବହୁତ ପାପ କର୍ମରେ ଋଷି ମୁନି ଦେବତା ଆଉ ମାନବ ସମସ୍ତଙ୍କୁ ତ୍ରାହି ତ୍ରାହି କଲା, ଭଗବାନ ରାମ ରୂପ ଧାରଣ କରି ତାକୁ ବଦ୍ଧ କରିବା ପାଇଁ ରାଜା ଦଶରଥ ଘରେ ଜନ୍ମ ନେଇଥିଲେ। ଇଏ ସେଇ ତୃତୀୟ ଯୁଗର ଭଗବାନ ରାମ। ଧନ୍ୟବାଦ। ପରବର୍ତ୍ତୀ ଅବତାରଟି ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କର ଜ୍ୟେଷ୍ଠ ଭ୍ରାତା ଭଗବାନ ବଳରାମ। ତାଙ୍କର ଅବତାର ମୁଖ୍ୟ ହେଲା, ବହ ଶିବ ପୁଷି ବିଶ୍ୱଦେବ ସନଂ ଜଳଧାବଂ ହଳହତି ଭୀତି ମିଳିତ ଯମୁନାଭଂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭଗବାନ ବଳରାମ ନିଜ କ୍ରୋଧରେ ଯମୁନା କୂଳରେ ହଳ ପ୍ରହାର କରିକିରି ଯେତେବେଳେ ସମସ୍ତ ପୃଥିବୀକୁ ଓଲଟ ପାଲଟ କରିଦେବା ଚିନ୍ତାରେ ଥିଲେ। ଏ ହେଉଛି ଦ୍ୱାପର ଯୁଗରେ ଭଗବାନଙ୍କର ଅଷ୍ଟମ ଅବତାର। ଧନ୍ୟବାଦ। ବର୍ତ୍ତମାନ ଆପଣ ପରବର୍ତ୍ତୀ ଅବତାର ବିଷୟରେ କୁହନ୍ତୁ। ଇଏ ହେଲେ ଭଗବାନ ବୁଦ୍ଧ। ଇଏ ଆମର କଳିଯୁଗର ଅବତାର। ବୁଦ୍ଧଙ୍କର ହେଲା, ନିନ୍ଦସୀ ଯଜ୍ଞର ବିଧେୟର ରହସ୍ୟ ଶ୍ରୁତି ଜାତଂ ସଦୟ ହୃଦୟ ଦର୍ଶିତ ପଶୁ ଘାତಂ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଭଗବାନ ବୁଦ୍ଧ ତାଙ୍କର ସହୃଦୟ, ଭଗବାନ ସମସ୍ତଙ୍କ ପ୍ରତି ଅପାର କରୁଣା ତାଙ୍କର। ଏ ଅବତାରଟି ହେଲା ନବମ ଅବତାର। ଭଗବାନ ବୁଦ୍ଧ ଏବେ ନାହାନ୍ତି, ତେଣୁ ତାଙ୍କର ଅବତାରର ଭଗବାନଙ୍କର କିମ୍ବଦନ୍ତୀ ଅଛି। ଇଏ ହେଲା ନବମ ଅବତାର ଭଗବାନଙ୍କର ଏଇ କଳିଯୁଗର। ଧନ୍ୟବାଦ, ଧନ୍ୟବାଦ। ଆପଣ ଶେଷ ଅବତାର ବିଷୟରେ ଆପଣ ଶେଷ ଅବତାରଟି ହେଇନି, ଏଇଟା କଳ୍କୀ ଅବତାର। କଳିଯୁଗ ଶେଷରେ ଅବତାର। ମ୍ଳେଚ୍ଛ ନିବହ ନିଧନ କରୟ ଶିଖର ବାଳଂ ଧୂମକେତୁ ବିମ୍ବ କିମ ପିକରାଳಂ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ଭଗବାନ ଯେତେବେଳେ କଳିଯୁଗର ଶେଷ ସୀମା ହେବ, କଳା ଧଳା ଘୋଡ଼ା ଚଢ଼ି ଏଇ କଳ୍କୀ ଅବତାର ଧାରଣ କରି ମ୍ଳେଚ୍ଛମାନଙ୍କୁ ସଂହାର କରିବେ। ଇଏ ହେଲା ଶେଷ ଅବତାର ଭଗବାନଙ୍କର, ଦଶମ ଅବତାରର ଦଶ ଅବତାର। ଇଏ 10 ନମ୍ବର ଅବତାର। ଇଏ ଏକ ଅବତାର ହେଇନାହାନ୍ତି, ତେଣୁ ଏଇଭଳି ଅବତାର ହେବେ ବୋଲି କବିମାନଙ୍କର ଚିନ୍ତାଧାରା। ଇଏ ଦଶମ ଅବତାର।